नमस्कार। आज आमे एक बेस रोचक विषय रे कथा हेबा जेनेरेटिव एआई माने ई जो जेनेरेटिव एआई कथा एते चलीछि तार आरंभ और प्रभाव विषय रे आमे आज गभीर भाव रे आलोचना करिबा। हमर ए आलोचनाटा गोटे लेखा उपरे आधारित माई साइट्स रे लेखा शीर्षक हैला द डॉन ऑफ जेनेरेटिव एआई अ ट्रांसफॉर्मेटिव मोमेंट इन हिस्ट्री। लेखाटारे कहा जाइछि नवेम्बर 2022 जितेबले चैट जीटीपी आसिला सेटा गोटे बड़ मोड़। लेखक कहउचंती ए प्रजुक्ति आमको सबुथरे साहाय्य करिवो, कोडिंग हेउ इमेल लेखा हेउ बहुत किछि। आउ से हेहाकु माने चक किंबा लिवर रो उद्भवन सह तुलना करिसंती, कम परिश्रम रे अधिक फल। तेबे चलंतु ए विषय रे आउ टिके भितरकु जिबा, देखिबा लेखक आउ कोन सबु कहिसंती। लेखक गोटे निज कथारु आरंभ करिसंती, तांको चिंताधारा किमिति बदलिछि। 15 वर्ष तले से भाबुथिले मु कहिबी आउ काम होइजिवो, आउ एबे से कहउचंती मु भाबिबी आउ काम होइजिवो। अच्छा, एटा सुनिबाकू साधारण लागि पारे, किंतु एहर अर्थ कोन बेसी गभीर। हाँ, एटा प्रकृତରେ गोटे बड़ कथा। ଏହା ଖାଲି ତାଙ୍କ ବ୍ୟକ୍ତିଗତ ପରିବର୍ତ୍ତନ ନୁହେଁ, ଏଟା ଦେଖଉଛି ଯେ ଆମେ ଏଆଇ ଠାରୁ କ'ଣ ଆଶା କରୁଛୁ। ଆଗରୁ ଥିଲା ଆମେ ନିର୍ଦ୍ଦେଶ ଦେବା ସେ କରିବ, ଏବେ ହେଲାଣି ଆମେ ଭାବିବା ବେଳକୁ ସେ ବୁଝିଯିବ, ମାନେ ଆମର ଇଚ୍ଛାକୁ ବୁଝି କାମ କରିବ। ଲେଖକ ଆଉ ଗୋଟେ କଥା ବି କହିଛନ୍ତି ଯେ ତାଙ୍କର ସବୁ ମତ ବଦଳିପାରେ, ହୁଏତ ପୁରା ଓଲଟା ବି ହେଇପାରେ, କେବଳ ଗୋଟିଏ କଥା ଛଡ଼ା। ଏଇଟା ବୋଧହୁଏ ସେଇ ଦ୍ରୁତ ପରିବର୍ତ୍ତନ ଆଡ଼କୁ ଇଙ୍ଗିତ କରୁଛି, ମାନେ କିଛି ବି ସ୍ଥିର ନୁହେଁ ଏବେ। ଆଉ ଏ ଯୋ ଦ୍ରୁତ ପରିବର୍ତ୍ତନ କଥା କହିଲେ, ଏହାର ସବୁଠୁ ବଡ଼ ପ୍ରଭାବ ପଡ଼ିବ ବୋଧେ ଚାକିରି ବଜାର ଉପରେ ପଡ଼ିବ ବୋଲି ଲେଖାରେ ତୁମତେ କିଛି କୁହାଯାଇଛି। ସେ ଗୋଟେ ଉଦାହରଣ ଦେଇଛନ୍ତି ତାଙ୍କ ନିଜର ଅନୁଭୂତିରୁ। 2012 ମସିହାର କଥା, କ୍ୟାମ୍ପସ୍ ସିଲେକ୍ସନ ପାଇଁ ଅନଲାଇନ୍ ପରୀକ୍ଷା। ସେତେବେଳେ ମୋଡେଲ ବୋଲି ଗୋଟେ ସିଷ୍ଟମରେ ପ୍ରଶ୍ନ ଅପଲୋଡ କରିବାକୁ ପଡୁଥିଲା। ତା ପାଇଁ ପ୍ରଶ୍ନଗୁଡ଼ିକୁ ଗୋଟେ ଖାସ୍ ଏକ୍ସେଲ ଫର୍ମାଟ୍ରେ ସଜାଡ଼ିବାକୁ ପଡ଼ିଲା। ଆଉ ସେଥିରେ 6ରୁ 8 ଜଣ ଲୋକ ଲାଗିଲେ 2 ଦିନରୁ ବେଶୀ, ମାନେ ପାଖାପାଖି 50 ଘଣ୍ଟାରୁ ଅଧିକ କାମ। କିନ୍ତୁ ଏବେ ନିକଟରେ ଲେଖକ କହୁଛନ୍ତି ସେ ଚାଟ୍ ଜିପିଟିକୁ କହିଲେ, ବାସ୍ 10 ମିନିଟ୍ ଭିତରେ 100ଟା ପ୍ରଶ୍ନ, 40ଟା ସହଜ, 30ଟା ମଧ୍ୟମ, 30ଟା କଷ୍ଟ, ସବୁ ସେଇ ମୋଡେଲ ଫର୍ମାଟ୍ରେ ରେଡି, ସିଧା ଡାଉନଲୋଡ୍। 50 ଘଣ୍ଟା କୋଉଠି ଆଉ 10 ମିନିଟ୍ କୋଉଠି? ହଁ, ଏଇ ଉଦାହରଣଟା ବହୁତ ସ୍ପଷ୍ଟ ଭାବରେ ଦେଖେଇ ଦଉଛି, ମାନେ ଅଟୋମେସନର ପାୱାର। ଯୋଉ କାମ ପାଇଁ ଏତେ ଲୋକ, ଏତେ ସମୟ ଲାଗୁଥିଲା, ସେଇଟା ଏବେ ମିନିଟ୍ରେ ହେଇଯାଉଛି, ଏଆଇ କରିଦେଉଛି। ଲେଖକ ଆଉ ଗୋଟେ ଉଦାହରଣ ବି ଦେଇଛନ୍ତି। ଚିଠି ତିଆରି କରିବା ପାଇଁ ଗୋଟେ ଏକ୍ସେଲ ଟୁଲ୍ ଥିଲା, ଏବେ ଚାଟ୍ ଜିପିଟିକୁ ଗୋଟେ ପ୍ରମ୍ପ୍ଟ ଦେଲେ ସେ କାମ ହେଇଯାଉଛି। ଏପରିକି ସେ ଚାଟ୍ ହିଷ୍ଟ୍ରିକୁ ଡେଟାବେସ୍ ଭଳି ବି ବ୍ୟବହାର କରିହବ। ସେଥିପାଇଁ ଲେଖକ କହୁଛନ୍ତି ଆମେ ପ୍ରତିଦିନ ଏଆଇକୁ ପ୍ରମ୍ପ୍ଟ ଦେବା ଅଭ୍ୟାସ କରିବା କଥା, ସାଧାରଣ କାମ ପାଇଁ ବି, ଯେମିତି ବିଛଣା କେମିତି ସଜାଡ଼ିବି କିମ୍ବା ଏ ଭଙ୍ଗା କବ୍ଜାର ମାପ କ'ଣ, ଏମିତି ସାଧାରଣ ଜିନିଷ ପାଇଁ ବି। ଆଚ୍ଛା, କିନ୍ତୁ ଏହାର ମାନେ ତ ଖାଲି ରୁଟିନ୍ କାମ ନୁହେଁ, ଏମିତିକି ପ୍ରଶ୍ନ ତିଆରି କରିବା ଭଳି କାମ ଯୋଉଥିରେ ଟିକେ ସୃଜନଶୀଳତା ଦରକାର, ସେଇଟା ବି ମେସିନ୍ କରୁଛି ନା? ଆଉ ଲେଖକ ତ ଆହୁରି ଆଗକୁ କହୁଛନ୍ତି ଭବିଷ୍ୟତରେ ବଡ଼ ପରିବର୍ତ୍ତନ ଆସିବ। ହଁ, ଆପଣ ଠିକ୍ କହିଲେ। ସେ ମୁଡୁଲ ଉଦାହରଣରେ ଖାଲି ଫର୍ମାଟିଂ ନୁହେଁ, ପ୍ରଶ୍ନ ତିଆରି ବି ତ ଏଆଇ କରୁଛି। ଆଉ ଲେଖକଙ୍କ କହିବା କଥା, ଏ ଧାରା ଆହୁରି ବଢ଼ିବ। ସେ କହୁଛନ୍ତି ପୁରା ରିକ୍ରୁଟମେଣ୍ଟ ଟିମ୍ ହୁଏତ ଦରକାର ପଡ଼ିବନି। ଆଉ ଗୋଟେ ମଜା କଥା ସେ କହିଛନ୍ତି, ଆଗ 5 ବର୍ଷ ଭିତରେ ଜିୟୁଆଇ, ମାନେ ଆମେ ଯୋଉ ସ୍କ୍ରିନ୍ରେ ଆଇକନ୍ ଦେଖି କାମ କରୁଛେ, ସେଇଟା ପୁରୁଣା ହେଇଯିବ। ପୁରୁଣା ହେଇଯିବ? ତା ଜାଗାରେ କ'ଣ ଆସିବ? ତା ଜାଗାରେ ଆସିବ VUI, ଭଏସ୍ ୟୁଜର ଇଣ୍ଟରଫେସ୍, ମାନେ କଥା କହି କମ୍ପ୍ୟୁଟର ଚଲେଇବା। ଯେମିତି 30 ବର୍ଷ ତଳେ CUI, ମାନେ କମାଣ୍ଡ ଲେଖି କାମ କରିବା ପୁରୁଣା ହେଇଗଲା, GUI ଆସିଲା ପରେ ସେମିତି। ଆଚ୍ଛା, GUIରୁ VUIକୁ ଯିବାର କାରଣ କ'ଣ? କେବଳ ନୂଆ ଟେକ୍ନୋଲୋଜି ବୋଲି, ନା କିଛି ଖାସ୍ ସୁବିଧା ଅଛି? ସୁବିଧା ତ ଅଛି। ଲେଖକଙ୍କ ଯୁକ୍ତି ହେଲା ଦକ୍ଷତା, ଏଫିସିଏନ୍ସି। ଯେମିତି କଲ୍ ସେଣ୍ଟରରେ ଏଜେଣ୍ଟ ଆଉ ଗ୍ରାହକଙ୍କ କଥାବାର୍ତ୍ତା ରେକର୍ଡ ହେଉଛି, ଏଆଇ ସେ ରେକର୍ଡିଂରୁ ସିଧା ଜରୁରୀ ତଥ୍ୟ ବାହାର କରି ସିଷ୍ଟମରେ ପକେଇ ଦେଇପାରିବ। ଏଟା ମଣିଷ ଯଦି କରିବ, ତାଠୁ ବହୁତ ଶୀଘ୍ର ହେବ ଆଉ ଭୁଲ ବି କମ୍ ହେବ। ତେଣୁ ଅଲଗା କରି GUI ଦେଇ ଡେଟା ଏଣ୍ଟ୍ରି କରିବା କମ୍ ହେଇଯିବ। ବାପରେ, ଏମିତିକି ସିନେମା ତିଆରି ଭଳି କାମ, କାହାଣୀ, ସ୍କ୍ରିପ୍ଟ, କାଷ୍ଟିଂ ସବୁ ଏଆଇ କରିବ ବୋଲି ଲେଖାରେ ଅଛି। ହୁଏତ ମଣିଷ ଦରକାର ହିଁ ପଡ଼ିବେନି। ଏଇଟା ଟିକେ ବେଶୀ ହେଇଗଲା ଭଳି ଲାଗୁନି?
ଆଉ ପ୍ରମ୍ପ୍ଟ ଇଞ୍ଜିନିୟରିଂ କଥା ସେଇଟାକୁ ତ ଏବେ ବହୁତ ଗୁରୁତ୍ୱ ଦିଆଯାଉଛି। ହଁ, ସେ ସିନେମା କଥାଟା ଟିକେ ଚରମ ସୀମାକୁ ଦେଖଉଛି ବୋଧେ, କିନ୍ତୁ ଏଆଇର ଯେ ସୃଜନଶୀଳ ସାମର୍ଥ୍ୟ ଅଛି ସେଇଟା ଦର୍ଶାଉଛି। ଆଉ ପ୍ରମ୍ପ୍ଟ ଇଞ୍ଜିନିୟରିଂ କଥା, ସେ ବିଷୟରେ ଲେଖକଙ୍କ ମତ ଟିକେ ଅଲଗା। ସେ ଭାବୁଛନ୍ତି ଏ କୌଶଳର ଆୟୁଷ ବେଶୀ ଦିନ ନୁହେଁ। ଯେମିତି 2000 ମସିହା ଆଡ଼କୁ ଗୁଗଲରେ ଭଲ ସର୍ଚ୍ଚ ଷ୍ଟ୍ରିଙ୍ଗ ଲେଖିବା ଗୋଟେ କଳା ଥିଲା, ଏବେ ଆଉ ସେମିତି ନାହିଁ। ସର୍ଚ୍ଚ ଇଞ୍ଜିନ୍ ନିଜେ ବହୁତ ସ୍ମାର୍ଟ ହେଇଗଲାଣି। ସେମିତି ଏଆଇ ବି ଆହୁରି ସହଜରେ ଆମ କଥା ବୁଝିବ, ତେଣୁ ଏତେ ଜଟିଳ ପ୍ରମ୍ପ୍ଟ ଲେଖିବା ଦରକାର ପଡ଼ିବନି। ଓହୋ, ତାହେଲେ ଯଦି ପ୍ରମ୍ପ୍ଟ ଇଞ୍ଜିନିୟରିଂ ଭଳି ନୂଆ ଜିନିଷ ବି ଚାଲିଯିବ, ତେବେ ଆଉ କୋଉ ପୁରୁଣା କୌଶଳ ସବୁ ବିପଦରେ ଅଛି? ଲେଖକ କିଛି କହିଛନ୍ତି? ହଁ, ସେ ଗୋଟେ ଲମ୍ବା ତାଲିକା ଦେଇଛନ୍ତି, ଶୁଣିଲେ ଟିକେ ଚିନ୍ତା ଲାଗିବ। ଡ୍ରାଇଭିଂ, କାରଣ ଡ୍ରାଇଭରଲେସ୍ କାର୍ ଆସୁଛି। ରାଜମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, ଏସବୁ କାମ 3D ପ୍ରିଣ୍ଟିଂ ଆଉ ଅଟୋମେସନ୍ ଯୋଗୁଁ କମିପାରେ। କୋଡିଂ, କାରଣ ଏଆଇ ନିଜେ କୋଡ୍ ଲେଖିପାରୁଛି। ଏମିତିକି ବାର୍ଗେନିଂ ସ୍କିଲ୍, ଅନଲାଇନ୍ ସପିଂରେ ତ ଆଲଗୋରିଦମ୍ ଦାମ ଠିକ୍ କରୁଛି। ଆଉ ସୋସିଆଲ ସ୍କିଲ୍ ବି, ସୋସିଆଲ ମିଡିଆ ଯୋଗୁଁ ବାସ୍ତବ ସମ୍ପର୍କ କମୁଛି ବୋଲି ସେ କହୁଛନ୍ତି। ଏସବୁର ମୂଲ୍ୟ କମିଯିବ। ଏ ତ କେତେଟା ଉଦାହରଣ ମାତ୍ର। ବାପ୍ରେ, ଏହା ସହିତ ସେ କ୍ୱାଣ୍ଟମ୍ କମ୍ପ୍ୟୁଟିଂ କଥା ବି କହିଛନ୍ତି। ସେଇଟା କ'ଣ ଆଉ ଏଆଇ ସହ ତାର କି ସମ୍ପର୍କ? କ୍ୱାଣ୍ଟମ୍ କମ୍ପ୍ୟୁଟିଂ ହେଲା ପୁରା ଅଲଗା ପ୍ରକାରର କମ୍ପ୍ୟୁଟର, ବହୁତ ଶକ୍ତିଶାଳୀ। ଏହା କିଛି ଜଟିଳ ହିସାବକୁ ଏତେ ଶୀଘ୍ର କରିପାରେ, ଯାହା ଆମ ସାଧାରଣ ସୁପର କମ୍ପ୍ୟୁଟର ପାଇଁ ହଜାରେ ହଜାରେ ବର୍ଷ ଲାଗିବ। ଲେଖକ ଗୁଗଲର ୱିଲୋ ଚିପସେଟ୍ କଥା କହିଛନ୍ତି। ତ ଯଦି ଏତେ ଶକ୍ତିଶାଳୀ କମ୍ପ୍ୟୁଟର ସହ ଏଆଇକୁ ଯୋଡ଼ି ଦିଆଯିବ, ଭାବନ୍ତୁ ଏଆଇର କ୍ଷମତା କେତେ ବଢ଼ିଯିବ। ଏହା ଏଆଇର ବିକାଶକୁ ଆହୁରି ବହୁତ ବେଗ ଦେଇପାରେ। ଆମେ ଏବେ ଠିକ୍ସେ କଳ୍ପନା ବି କରିପାରୁନେ ତାର ପ୍ରଭାବ କ'ଣ ହେବ। ଏସବୁ ଶୁଣିଲା ପରେ ମନରେ ଗୋଟେ ପଟେ ଆଶା ବି ଅଛି, ଆଉ ପଟେ ଡର ବି ଲାଗୁଛି। ଲେଖକ ବି ଗୋଟେ ଗଭୀର ଚିନ୍ତା କଥା କହିଛନ୍ତି। ସ୍ୱୟଂଚାଳନର ଚରମ ସୀମା ହେଉଛି ଭାବନାର ଅନ୍ତ, ଏଣ୍ଡ ଅଫ୍ ଇମୋସନ୍। ଏହାର ମାନେ କ'ଣ? ଆମେ କ'ଣ ଭାବନାଶୂନ୍ୟ ହେଇଯିବା? ହଁ, ଏଇଟା ବହୁତ ଗମ୍ଭୀର କଥା ସେ କହିଛନ୍ତି। ଆଉ ଏଇଟାକୁ ବୁଝେଇବା ପାଇଁ ସେ ନିଜର ଗୋଟେ ଅନୁଭୂତି ବିଷୟରେ ଲେଖିଛନ୍ତି। ବହୁତ ବର୍ଷ ତଳେ ସେ ନୂଆବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ବିସିସି କରି ଇମେଲ୍ ପଠାଉଥିଲେ, କିନ୍ତୁ କେହି ପ୍ରାୟ ରିପ୍ଲାଏ ଦେଉନଥିଲେ। ତାପରେ ପ୍ରାୟ 14 ବର୍ଷ ତଳେ ସେ ଗୋଟେ ଏକ୍ସେଲ୍ ଟୁଲ୍ ବନେଇଲେ। ସେ ଲୋକଙ୍କ ସହ କଥା ହେଇ ତାଙ୍କ ପରିବାର ଲୋକଙ୍କ ନାଁ ଟିପି ରଖୁଥିଲେ। ତ ତାଙ୍କ ଟୁଲ୍ଟା ବ୍ୟକ୍ତିଗତ ମେସେଜ ପଠାଇଲା, ଯେମିତି ହାୟ ଅଜୟ ବଦଳରେ ହାୟ ଅଜୟ, ଆପଣଙ୍କ ସ୍ତ୍ରୀ ସୋନାଲ ଆଉ ଝିଅ ଅଞ୍ଜଳିଙ୍କୁ ବି ନୂଆ ବର୍ଷର ଶୁଭେଚ୍ଛା। ଏମିତି। ଆଉ ଫଳ କ'ଣ ହେଲା? ରିପ୍ଲାଇ ରେଟ୍ 0%ରୁ ସିଧା 40-50%କୁ ଚାଲିଗଲା। ଏଥିରୁ ସେ ଆହୁରି ଆଗକୁ ଭାବିଲେ ଗୋଟେ ଆହୁରି ଆଡଭାନ୍ସ ସିଷ୍ଟମ କଥା। କେମିତି ସିଷ୍ଟମ ଆହୁରି ଆଡଭାନ୍ସ ମାନେ ଏମିତି ଗୋଟେ ପ୍ଲାଟଫର୍ମ ଯାହା ଫେସବୁକ୍, ଲିଙ୍କଡଇନ୍ ଭଳି ଜାଗାରୁ ଲେଟେଷ୍ଟ ତଥ୍ୟ ନେବ, ଲୋକଙ୍କର ଏବେ କ'ଣ ଚାଲିଛି ବ୍ୟକ୍ତିଗତ ଜୀବନରେ, କାମରେ, ସେସବୁକୁ ନେଇ ପୁରା ପର୍ସନାଲାଇଜ୍ଡ ମେସେଜ ତିଆରି କରିବ। ଯେମିତି ଲେଖକ ଉଦାହରଣ ଦେଇଛନ୍ତି, ହାୟ ଅଜୟ, ନୂଆବର୍ଷର ଶୁଭେଚ୍ଛା ସୋନାଲି ଆଉ ଅଞ୍ଜଲିଙ୍କୁ ବି। ଶୁଣିଲି ତମେମାନେ ଡିସେମ୍ବର 21ରେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇଥିଲ, ମଜା ଲାଗିଲା ନା? ଆଉ ଲିଙ୍କଡଇନ୍‌ରେ ତମ ପ୍ରେଜେଣ୍ଟେସନ ଦେଖିଲି, ବହୁତ ଭଲ ହେଇଥିଲା। ଶୁଭେଚ୍ଛା ସହ ଚନ୍ଦ୍ର ଭେମ୍ବତୀ। ବାଃ, ଏଇଟା ତ ପୁରା ଜବରଦସ୍ତ ପର୍ସନାଲାଇଜ୍ ଲାଗୁଛି, ପୁରା ରିଏଲ୍ ଟାଇମ୍। କିନ୍ତୁ ଲେଖକ କ'ଣ ଏଟା କଲେ? ନା, ସେ ପ୍ରୋଜେକ୍ଟକୁ ଆଗକୁ ବଢ଼େଇଲେ ନାହିଁ, କାରଣ ସେ ବୁଝିଗଲେ ଯେତେଦିନ ଯାଏ ଲୋକ ଜାଣିନି ଯେ ଏଇଟା ଗୋଟେ ମେସିନ୍ ପଠଉଛି, ସେତେଦିନ ଯାଏ ଆର ମୂଲ୍ୟ ଅଛି। ଲୋକ ଖୁସି ହେବେ, ରିପ୍ଲାଇ ଦେବେ। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେମାନେ ଜାଣିବେ ଏଇଟା ଗୋଟେ ଅଟୋମେଟେଡ୍ ସିଷ୍ଟମ, ଏଥିରେ କିଛି ଆନ୍ତରିକତା ନାହିଁ, ସେତେବେଳେ ଏହାର ମୂଲ୍ୟ ଶୂନ। ଲୋକେ ହୁଏତ ରିପ୍ଲାଇ ଦେବା ତ ଦୂରର କଥା, ଚିଡ଼ି ବି ପାରନ୍ତି। ଏ କାହାଣୀଟା ସତରେ ଚିନ୍ତା କରିବା କଥା। ସ୍ୱୟଂଚାଳନା ଆମକୁ ସୁବିଧା ଦେଉଛି, ଏଫିସିଏନ୍ସି ବଢ଼ଉଛି, କିନ୍ତୁ ଏଇଟା କ'ଣ ଆମ ସମ୍ପର୍କ ଭିତରରେ ସେଇ ପ୍ରକୃତ ଭାବନାକୁ, ସେ ଆନ୍ତରିକତାକୁ କମ୍ କରିଦେଉଛି? ଏଠି ବୋଧେ ସେ ଭାବନାର ଅନ୍ତ କଥା ଆସୁଛି ନା? ହଁ, ଏଇଟା ହିଁ ବୋଧହୁଏ ସବୁଠୁ ବଡ଼ ଦ୍ୱନ୍ଦ୍ୱ। ପର୍ସନାଲାଇଜେସନ୍ ଯେତେ ଭଲ ହେଲେ ବି ଯଦି ସେଟା କୃତ୍ରିମ ବୋଲି ଜଣାପଡ଼ିଗଲା, ତାହେଲେ ଅଥେଣ୍ଟିସିଟି ରହିଲା ନାହିଁ। ଦକ୍ଷତା ପଛରେ ଗୋଡ଼େଇ ଗୋଡ଼େଇ ଯଦି ଆମେ ସେଇ ମାନବୀୟ ସ୍ପର୍ଶଟାକୁ ହରେଇ ଦେବା, ତାହେଲେ ଲାଭ କ'ଣ? ଏଟା ହିଁ ଲେଖକଙ୍କର ମୂଳ ଚିନ୍ତା ପରି ଲାଗୁଛି।
ଆମେ ଏତେ ଅଟୋମେଟ୍ ହେଇଯିବା ଯେ ପ୍ରକୃତ ଆଉ ନକଲି ଭାବନା ଭିତରେ ଫରକ ବାରିବା କଷ୍ଟ ହେଇଯିବ, କିମ୍ବା ହୁଏତ ଆମେ ଆଉ ଫରକ କରିବାକୁ ଚାହିଁବାନି। ବାପରେ, ତାହେଲେ ଏମିତି ଗୋଟେ ଭବିଷ୍ୟତ ଆଡ଼କୁ ଯାଉଥିବା ବେଳେ ଆମେ କରିବା କ'ଣ? କିଛି ରାସ୍ତା ଅଛି? ଲେଖକ କିଛି କହିଛନ୍ତି? ହଁ, ଲେଖକ ଦୁଇଟା ସମ୍ଭାବ୍ୟ ରାସ୍ତା କଥା କହିଛନ୍ତି। ପ୍ରଥମଟା ହେଲା କୌଣସି ଗୋଟେ ଇଣ୍ଡଷ୍ଟ୍ରି ବା ଡୋମେନ୍ ଭିତରକୁ ଯାଇ ଏଆଇ ବ୍ୟବହାର କରି ତାର ଅପରେଟିଂ କଷ୍ଟକୁ ପୁରା କମେଇ ଦେବା। ଯେମିତି ଏଆଇ ସେଲ୍ସ ଏଜେଣ୍ଟ ବନନ୍ତୁ କିମ୍ବା ଏଆଇ କଷ୍ଟମର ସର୍ଭିସ ଏଜେଣ୍ଟ, ଏମିତି କିଛି। ଆଚ୍ଛା, ଆଉ ଦ୍ୱିତୀୟ ରାସ୍ତା? ଦ୍ୱିତୀୟଟା ହେଲା ସଷ୍ଟେନେବଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଉପରେ କାମ କରିବା, ଯେଉଁଠି ଏଆଇ ଆମର ସମ୍ବଳ ଯେମିତି ପାଣି, ଶକ୍ତି ଏସବୁର ସବୁଠୁ ଭଲ ବ୍ୟବହାର କରିବାରେ ସାହାଯ୍ୟ କରିବ, ଅପ୍ଟିମାଇଜେସନ୍ କରିବ। ଏହାଦ୍ୱାରା ଏଆଇର ଗୋଟେ ସକାରାତ୍ମକ ଭୂମିକା ରହିବ। ଏଇ ଦ୍ୱିତୀୟ ରାସ୍ତା ପାଇଁ କିଛି ଉଦାହରଣ ଦେଇଛନ୍ତି କି ଲେଖକ? କେମିତି ଏଆଇ ଏଇ ଅପ୍ଟିମାଇଜେସନ୍ କରିବ? ହଁ, ଦୁଇଟା ଭଲ ଉଦାହରଣ ଦେଇଛନ୍ତି। ପ୍ରଥମଟା ହେଲା ସ୍ମାର୍ଟ ଜଳସେଚନ, ସୋଲାର ପାୱାର୍ଡ, ଏଆଇ କଣ୍ଟ୍ରୋଲ୍ଡ। ଏବେ ବି କିଛି ସିଷ୍ଟମ ଅଛି ଯାହା ମାଟିର ଓଦା ଦେଖି ପାଣି ଦିଏ, କିନ୍ତୁ ଲେଖକ କହୁଛନ୍ତି ସେତିକି ଯଥେଷ୍ଟ ନୁହେଁ। ଜଳସେଚନଟା ମାଟି ହିସାବରେ କାହିଁକି ହବ? ସେଇଟା ଗଛର ଆବଶ୍ୟକତା ଦେଖି ହବା କଥା, ପ୍ରତି ଗଛର ନିଜସ୍ୱ ଆବଶ୍ୟକତା। ଏଇଟା କେମିତି ହବ? ପ୍ରତି ଗଛର ଆବଶ୍ୟକତା କେମିତି ଜଣାପଡ଼ିବ? ତାଙ୍କର ଆଇଡିଆ ହେଲା ଗୋଟେ କ୍ୟାମେରା ପ୍ରତି ଗଛର ପତ୍ରର ଫଟୋ ନେବ। ସେ ଫଟୋକୁ ଏଆଇ ଇଞ୍ଜିନକୁ ପଠେଇବ। ଏଆଇ ସେ ଫଟୋକୁ ଦେଖି ପତ୍ରର ରଙ୍ଗ, ଆକାର ଏସବୁ ଦେଖି ବୁଝିବ କୋଉ ଗଛକୁ କେତେ ପାଣି ଦରକାର। ତାପରେ ସିଷ୍ଟମ କେବଳ ସେଇ ଗଛକୁ ଆଉ ଠିକ୍ ସେତିକି ପାଣି ଦେବ। ପାଣି ନଷ୍ଟ ହବନି। ବାଃ, ଏଇଟା ତ ବଢ଼ିଆ ଆଇଡିଆ। ଆଉ ଦ୍ୱିତୀୟ ଉଦାହରଣ? ଦ୍ୱିତୀୟଟା ଗୋଟେ ମୋବାଇଲ ଆପ୍, ଏମର୍ଜେନ୍ସି ପରିସ୍ଥିତି ପାଇଁ। ଯଦି କେହି କୋଉଠି ଦୁର୍ଘଟଣା ଦେଖିଲେ କି ନିଆଁ ଲାଗିବା ଦେଖିଲେ, ସେ ତାର ଫଟୋ ନେଇ ଆପ୍ରେ ପକେଇବେ। ଏଆଇ ସେ ଫଟୋକୁ ଆନାଲିସିସ୍ କରି କହିବ ଏଇଟା କେତେ ସିରିୟସ୍, ମାନେ 911 ମାନେ ପୁରା ଜରୁରୀ ନା 311 ମାନେ କମ୍ ଜରୁରୀ ଲେଭେଲର। ଆଉ ଯଦି ଜରୁରୀ ହେଇଥିବ, ଏଆଇ ନିଜେ ହିଁ ସବୁ ରେଲେଭେଣ୍ଟ ଡିପାର୍ଟମେଣ୍ଟକୁ ଖବର ଦେବ, ଫାୟାର ବ୍ରିଗେଡ୍, ଆମ୍ବୁଲାନ୍ସ, ପୋଲିସ। ଆଉ ସେମାନଙ୍କ ଭିତରେ କୋଅର୍ଡିନେସନ୍ ବି କରିବ। କୋଉ ଗାଡ଼ି ଯିବ, ଆମ୍ବୁଲାନ୍ସ ଦରକାର କି ନାହିଁ, ପୋଲିସ କ'ଣ କରିବ, ସବୁ ଏଆଇ ମ୍ୟାନେଜ କରିବ। ଏହାଦ୍ୱାରା ଏମର୍ଜେନ୍ସି ସର୍ଭିସର ରିସୋର୍ସ ଗୁଡ଼ାକ ଠିକ୍ରେ ବ୍ୟବହାର ହେବ ଆଉ ପରିସ୍ଥିତିକୁ ଭଲରେ ସମ୍ଭାଳି ହେବ। ଲେଖକ କହିଛନ୍ତି ଏ ଦୁଇଟା ପ୍ରୋଜେକ୍ଟ ଭାରତ ଭଳି ଦେଶ ପାଇଁ ବହୁତ କାମରେ ଆସିବ। ହଁ, ଏ ସମାଧାନଗୁଡ଼ାକ ନିଶ୍ଚୟ ଏଫିସିଏନ୍ସି ଆଉ ଅପ୍ଟିମାଇଜେସନ୍ ଉପରେ ଜୋର ଦେଉଛି। କିନ୍ତୁ ମୋ ମନରେ ଗୋଟେ କଥା ଆସୁଛି। ଆମେ ଯୋଉ ଭାବନାର ଅନ୍ତ କଥା କହୁଥିଲେ, ଏ ଯୋଉ ସମାଧାନ କଥା କୁହାଗଲା, ଏଗୁଡ଼ାକ ତ ସେଇ ଆହୁରି ବେଶୀ ଅଟୋମେସନ୍ ଆଡ଼କୁ ହିଁ ନେଉଛି ପାରା। ଏଥିରେ ସେ ମାନବୀୟ ଦିଗଟା କୋଉଠି? ହଁ, ଆପଣଙ୍କ ପ୍ରଶ୍ନଟା ପୁରା ଯଥାର୍ଥ। ଏ ସମାଧାନଗୁଡ଼ାକ ପ୍ରକୃତରେ ଏଆଇର ଏଫିସିଏନ୍ସି ଆଉ ଅପ୍ଟିମାଇଜେସନ୍ କ୍ୟାପାସିଟି ଉପରେ ହିଁ ଫୋକସ୍ କରୁଛି। ସେଗୁଡ଼ାକ ସେହି ମାନବୀୟ ସମ୍ପର୍କ କିମ୍ବା ଭାବନାର ମୂଲ୍ୟ ହ୍ରାସ ଭଳି ସମସ୍ୟାକୁ ସିଧା ଆଡ୍ରେସ୍ କରୁନି, ବରଂ ଏଆଇକୁ ଆମ ଜୀବନରେ ଆହୁରି ଗଭୀରକୁ ନେଇଯାଉଛି। ତେଣୁ ଗୋଟେ ଦିଗରୁ ଦେଖିଲେ ଏହା ସେଇ ମୂଳ ଚିନ୍ତାକୁ କମେଇବା ବଦଳରେ ଆହୁରି ବଢ଼ଉଛି ଯେ ଆମେ ଗୋଟେ ଅତି ସ୍ୱୟଂଚାଳିତ, ଅତି ଦକ୍ଷ ଦୁନିଆ ଆଡ଼କୁ ଯାଉଛୁ। ତେବେ ଆଜିର ଏ ଆଲୋଚନାରୁ ଆମେ କ'ଣ ସବୁ ଶିଖିଲେ ବା ବୁଝିଲେ? ଆମେ ଦେଖିଲେ ଜେନେରେଟିଭ୍ ଏଆଇ କେମିତି ଗୋଟେ ବିରାଟ ପରିବର୍ତ୍ତନ ଆଣିପାରେ। କାମ ସହଜ କରିବାଠୁ ନେଇ ଚାକିରି, କୌଶଳ ସବୁ ବଦଳେଇ ଦେବା ଯାଏଁ। ଆମେ ସେ ଇମେଲ୍ କାହାଣୀରୁ ବୁଝିଲେ ସେ ଅଟୋମେସନ୍ ଆଉ ଅଥେଣ୍ଟିସିଟି ଭିତରର ଦ୍ୱନ୍ଦ୍ୱ ବିଷୟରେ। ଆଉ ଶେଷରେ କେମିତି ଏଆଇକୁ ଭଲ କାମରେ ଯେମିତି ଜଳସେଚନ ବା ଇମର୍ଜେନ୍ସି ମ୍ୟାନେଜମେଣ୍ଟରେ ଲଗେଇ ହେବ, ସେ ବିଷୟରେ ବି ଜାଣିଲେ। ହଁ, ପୁରା ଲେଖାଟା ମୁଖ୍ୟତଃ ଏଫିସିଏନ୍ସି ଆଉ ଅପ୍ଟିମାଇଜେସନ୍ ଉପରେ ହିଁ କେନ୍ଦ୍ରିତ। କିନ୍ତୁ ଏ ଆଲୋଚନା ଶେଷରେ ଗୋଟେ ବଡ଼ ପ୍ରଶ୍ନ ରହିଯାଉଛି ଆମ ସମସ୍ତଙ୍କ ପାଇଁ। ଦକ୍ଷତାକୁ ଏତେ ଗୁରୁତ୍ୱ ଦେବାର ଦୀର୍ଘକାଳୀନ ମୂଲ୍ୟ କ'ଣ? ସାମାଜିକ, ସାଂସ୍କୃତିକ ସ୍ତରରେ ଯେତେବେଳେ ଆମେ ସବୁଠି, ଏପରିକି ଜରୁରୀକାଳୀନ ସେବାରେ ବି କେବଳ ଏଫିସିଏନ୍ସି ଖୋଜୁଛେ, ସେତେବେଳେ କୋଉ ମାନବୀୟ ଜିନିଷଗୁଡ଼ାକ ଯେମିତି ସହାନୁଭୂତି, ବିଚାର ବୁଦ୍ଧି, ପ୍ରକୃତ ମଣିଷପଣିଆ ସେଗୁଡ଼ାକ କ'ଣ ପଛରେ ପଡ଼ିଯାଉଛି? ଅଜାଣତାରେ ଆମେ କ'ଣ ତାକୁ କମ୍ ଗୁରୁତ୍ୱ ଦେଉଛୁ? ଦକ୍ଷତାର ଏ ଦୌଡ଼ରେ ଆମେ ପ୍ରକୃତରେ କ'ଣ ହରାଉଛୁ? ଏଇଟା ଏମିତି ଗୋଟେ ପ୍ରଶ୍ନ ଯାହାର ଉତ୍ତର ବୋଧେ ସମୟ ଦେବ, କିନ୍ତୁ ଭାବିବାଟା ଆଜିଠୁ ଦରକାର।